ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏହି ଚ୍ୟାନେଲରେ। ଆଜିର ରେସିପି ହେଲା ଆମର କଞ୍ଚା ଲଙ୍କା ବାଟିବସା। ପଖାଳ ଭାତ ହେଉ ବା ଗରମ ଭାତ ହେଉ ବା ରୁଟି ପରଟା ବା ପିଠା, ସବୁଥିରେ ଖୁବ୍ ସ୍ୱାଦିଷ୍ଟ ହୁଏ। ଏକୁ 15 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଆପଣ ଷ୍ଟୋର୍ କରିପାରିବେ, ଆଉ ରାସ୍ତାରେ ଆପଣ ଏକୁ ବି ନେଇପାରିବେ। 3 ଦିନ ଇଏ ବାହାରେ ଏମିତି ବି ରହିଯିବ ବିନା ଫ୍ରିଜ୍ରେ। ତ ଆସନ୍ତୁ ଆରମ୍ଭ କରିବା। ଇଏ 50 କଞ୍ଚା ଲଙ୍କା ଡେମ୍ଫ ଛଡ଼ା ହୋଇଯାଇଛି, ଆଉ 3 ଥର ଭଲ କରି ଧୋଇ ନେଇଛି। ଏବେ ଏଇ କଞ୍ଚା ଲଙ୍କାକୁ ଗୋଟେ ସାଇଡ଼୍ରେ ରଖିନେବା। ଗୋଟେ ବଡ଼ ଚାମଚ ମୁଁ ଏଠି ହଳଦିଆ ସୋରିଷ ନେଇଛି, ଆପଣ କଳା ସୋରିଷ ବି ନେଇପାରିବେ। ତାକୁ ଜାର୍ରେ ଦେଲି। ଏଠି ଛୋଟ ଚାମଚ ଗୋଟେ ଜିରା, ସୋରିଷ ଠାରୁ ଜିରା କମ୍ ହେବ। ଅଧା ଗିନା ପାଣି ଦେଇ ଭିଜେଇକି ରଖିନେବା। 8-9 ପାଖୁଡ଼ା ଆମେ ଏଠି ନେଇଛି ରସୁଣ। ଏବେ ଏଇ ମସଲାକୁ ବେସର ବାଟିନେବା। ଏଇ ବେସର ଆମର ପ୍ରସ୍ତୁତ ହୋଇଗଲା, ତାକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଏବେ ନେଇଥିବା କଞ୍ଚା ଲଙ୍କାକୁ ସବୁ ଲଙ୍କାର ଆମେ ପେଟ ଚିରିଦେବା ଏଇ ଛୁରୀ ସହାୟତାରେ। ଆଉ କଞ୍ଚା ଲଙ୍କାଟି ବହୁତ ରାଗ, ତେଣୁ ଧ୍ୟାନ ରଖିବେ କାଟିଲା ସମୟରେ। ଆଉ କଞ୍ଚା ଲଙ୍କାକୁ କାଟି ସାରିଲା ପରେ ଆପଣ ଭଲ ଭାବେ ହାତ ଧୋଇ ସୋରିଷ ତେଲ ହାତରେ ଲଗାଇ ନେବେ, ଯାହାଦ୍ୱାରା ହାତ ଆଉ ଜଳିବନି। ଏବେ ବାଟି ରଖିଥିବା ଆମର ବେସର ଆମେ ଏଥିରେ ଦେଇଦେବା ଏ କଞ୍ଚା ଲଙ୍କାରେ। ସବୁ ମସଲା ଆମେ ଏଥିରେ ଦେଇଦେବା। ଏବେ ଏଇ ଜାର୍ଟିକୁ ଧୋଇନେବା ଆମେ ଏଇ 200 ml ପାଣିରେ। ଏଇ ଜାର୍ଟିକୁ ଧୋଇ ଦେଇକି ଯେତିକି ମସଲା ଲାଗିଥିବ ତାକୁ ବି ଆମେ ଏଇ କଞ୍ଚା ଲଙ୍କାରେ ଦେଇଦେବା। ଏବେ ଏଇ କଞ୍ଚା ଲଙ୍କା ମସଲାରେ ଆମେ ହଳଦୀ 1/2 ଚାମଚ ଦେବା। ଏଠି 1 ଛୋଟ ଚାମଚ ଆମେ ଲୁଣ ଦେବା ଏଇ ଲଙ୍କାରେ। ଏବେ କଞ୍ଚା ସୋରିଷ ତେଲ ଆମେ 1 ଛୋଟ ଚାମଚ ଏଥିରେ ବି ଦେବା। ଏଇ ଲୁଣ, ହଳଦୀ, କଞ୍ଚା ସୋରିଷ ତେଲ ମସଲାକୁ କଞ୍ଚା ଲଙ୍କା ସହିତ ଭଲ ଭାବେ ଗୋଳେଇଦେବା। ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ଆମର ଏଇ କଞ୍ଚା ଲଙ୍କାକୁ ନେଇ ଆମେ ରାନ୍ଧିବା। ଏକୁ ଆମେ ଏବେ ମଧ୍ୟମ ଆଞ୍ଚରେ ଏକୁ ମଝିରେ ମଝିରେ ଚଲାଉଥିବା। ଇଏ ଭଲ ଭାବେ ସିଝିଯିବ ଯେମିତି ଆମର କଞ୍ଚା ଲଙ୍କାଟି। 9-10 ମିନିଟ୍ ଲାଗିବ ଏକୁ ଆମକୁ ରାନ୍ଧିବା ପାଇଁ, କାରଣ ଇଏ ଭଲ ଭାବେ ଫୁଟିବ ଆଉ କଞ୍ଚା ଲଙ୍କା ସିଝିବ, ଆଉ ଏଇ ମସଲାରୁ ଗୋଟେ କଞ୍ଚା ଗନ୍ଧ ସେଟା ଯେମିତି ପଳାଇଯିବା ଦରକାର। ଯେଉଁ ପାଣି ଆମେ ଦେଇଛନ୍ତି ସେଇ ପାଣିରେ ଇଏ ଯେତେବେଳେ ଫୁଟିବ ତାର କଞ୍ଚା ଗନ୍ଧଟା ଉଡ଼ିଯିବ। ଏବେ ଆମର କଞ୍ଚା ଲଙ୍କାଟି ସିଝିଗଲାଣି, କିନ୍ତୁ ପାଣି ଆମର ଏବେ ବି ମସଲାରେ ଅଛି। ଟିକିଏ ଆମର ପାଣି ମରା କରିବା ଏକୁ, ଆଉ ତେଣୁ ଆଉ ଟିକିଏ ସମୟ ଇଏ ଫୁଟିବ। ମସଲାଟି ଆଡ଼ ପାଣିଆ ହେବା ଦରକାର, ନୂତନୁତିଆ ରହିବ ଆମର ଯେମିତି। ଏବେ ନୂତନୁତିଆ ହୋଇଗଲାଣି ଆମର କଞ୍ଚା ଲଙ୍କା। ଏବେ ଆମେ ଆଞ୍ଚ ବନ୍ଦ କରିଦେବା, ଆଉ ଆମର ଏଇ କଞ୍ଚା ଲଙ୍କା ବାଟିବସାକୁ ଆମେ ଓହ୍ଲେଇ ନେବା। ମଧ୍ୟମ ଆଞ୍ଚରେ 9-10 ମିନିଟ୍ ଲାଗିବ ରାନ୍ଧିବାକୁ। ଏବେ ଏଇ କଞ୍ଚା ଲଙ୍କା ବାଟିବସାକୁ ଖଟା କରିବା ପାଇଁ ଆମେ 1 ଲେମ୍ବୁ କାଟି ନେଇ ତା'ର ମଞ୍ଜି କାଢ଼ି ନେବା, ଆଉ 1 ଲେମ୍ବୁ ଏଥିରେ ପୁରା ଦେଇଦେବା। 2 ବଡ଼ ଚାମଚ ରସ ଆମର ବାହାରିବ, ମଞ୍ଜିକୁ ଛାଣି ନେଇ ଆମର ଲେମ୍ବୁ ରସ ଏଥିରେ ଦେଇଦେବା। ଯେତିକି ଲଙ୍କା ଆଉ ମସଲା ଅଛି ଆମର 2 ଚାମଚ ଲେମ୍ବୁ ରସ ହୋଇଯିବ। ଆପଣଙ୍କୁ ଯଦି ଖଟା ଅଧିକା ପସନ୍ଦ ଆଉ ଟିକିଏ ରସ ଆପଣ ଦେଇପାରିବେ। ଏବେ ଏକୁ ଭଲ ଭାବେ ଆମେ ଗୋଳେଇ ନେବା, ଆଉ ଗୋଳେଇ ଦେଇ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇଗଲା ପରେ ଆମର ପ୍ରସ୍ତୁତ ହୋଇଯିବ ଆମର ଇଏ କଞ୍ଚା ଲଙ୍କା ବାଟିବସା। ଏହି କଞ୍ଚା ଲଙ୍କା ବାଟିବସାଟି ମୋର 2015 ମୁଁ ମୋ ବ୍ଲଗ୍ରେ ଅପଡ଼େଟ୍ କରିଛି। ଆପଣ ଏଥିରେ ଲେମ୍ବୁ ଜାଗାରେ ତେନ୍ତୁଲି ରସ ବି ଦେଇପାରିବେ। ବୋଉର ସ୍ପେଶାଲ କଞ୍ଚା ଲଙ୍କା ତାଟିଆ ବସା ପ୍ରସ୍ତୁତ ହୋଇଗଲା। ପଖାଳ ସହିତ ଖାଆନ୍ତୁ ବା ଗରମ ସହିତ ଖାଆନ୍ତୁ। ଭିଡ଼ିଓଟି ଆମର କେମିତି ଲାଗିଲା କମେଣ୍ଟ କରି ଜଣେଇବେ ବୋଲି ଆଶା ରଖୁଛି। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଆଉ ଲାଇକ୍ କରିବା ଭୁଲିବେନି। ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ। ଏଇ କଞ୍ଚା ଲଙ୍କା ବାଟିବସାକୁ ଆପଣ ରାସ୍ତାରେ ବି ନେଇ ଯାଇପାରିବେ, ଆଉ ଫ୍ରିଜ୍ରେ 15 ଦିନ ପର୍ଯ୍ୟନ୍ତ ରଖିପାରିବେ। ଧନ୍ୟବାଦ।